ବାଟବଣା ମନରେଗା ଯୋଜନା କାମ ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍, ଜମି ହୁଡ଼ା ମରାମତି ଓ ସମତଳ ନାଁରେ ହରିଲୁଟ୍। ଦୁର୍ନୀତିର ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ। କେଉଁଠି ମାଟି ମୁଠାଏ ପଡ଼ିନାହିଁ, ହେଲେ ବିଲ୍ ହୋଇଛି। ଆଉ କେଉଁଠି ଘୋଟାଲା ବାହାରି ଆସିବା ଭୟରେ ତରବରିଆ ମେସିନ୍ ଲଗାଇ ଜମି ହୁଡ଼ା କାମ କରାଯାଉଛି। ଏ ଦୃଶ୍ୟ ହେଉଛି ମୁଦୁଲିପଲ୍ଲୀ ପଞ୍ଚାୟତର। ଶାଳୁଆପଲ୍ଲୀ, ଭାଲିଆଖାଇ, ହସନାପଲ୍ଲୀ, ବେଙ୍ଗାପଦର ମୁଦୁଲିପଲ୍ଲୀ ଗାଁରେ ଜମି ହୁଡ଼ା ମରାମତି ଓ ଚାଷ ଜମି ସମତଳ କରିବା ପାଇଁ 2022-23 ଆର୍ଥିକ ବର୍ଷରେ 15 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ନଜର ପକାନ୍ତୁ ପୋର୍ଟାଲରୁ ମିଳିଥିବା ତଥ୍ୟ ଉପରେ। ଭାଲିଆଖାଇ ଗାଁର 21 ଜଣ ଶ୍ରମିକ, ହସନାପଲ୍ଲୀର 3 ଜଣ ଶ୍ରମିକ, ମୁଦୁଲିପଲ୍ଲୀର ଜଣେ, ଡେଙ୍ଗାପଦର ଓ ଶାଳୁଆପଲ୍ଲୀର 7 ଜଣ ଶ୍ରମିକଙ୍କ ନାଁରେ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା 58 ଜଣ ଶ୍ରମିକଙ୍କ ଖାତାକୁ ଗଲାଣି 10 ଲକ୍ଷ ଟଙ୍କା। ଟଙ୍କା ଖର୍ଚ୍ଚ ହୋଇଛି ସତ, କିନ୍ତୁ କାହାରି ଜମିରେ ମୁଠାଏ ମାଟି ପଡ଼ିନଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରାୟ 15 ଲକ୍ଷ ଟଙ୍କା ସାର୍ ଜମି ମରାମତି ଆସିଛି, ବର୍ତ୍ତମାନ 7 ଲକ୍ଷ ଟଙ୍କା ଚାଷୀଙ୍କ ନାଁରେ ଉଠିଗଲାଣି, କିନ୍ତୁ ଜମିରେ ଜମି ପାଇଁ କିଛି କାମ ବି ହେଇନି। ହେଲେ 7 ଲକ୍ଷ ଟଙ୍କା ପୁରା ହଡ଼ପ କରିସାରିଲାଣି, କିନ୍ତୁ ଆମର 40-50 ଜଣ ଜମି ଅଛି। ମୁଁ ଗୋଟେ ଚଷା, ମୋ ପାଖକୁ ଟଙ୍କା ବି ପହଞ୍ଚିନି, ହେଲେ ମୁଁ କିଛି ବି ଜାଣିନି। ହେଲା ଯାହା ଆମ ଖବରକାଗଜରୁ ଖବର ପାଇଲୁ, ତ ବର୍ତ୍ତମାନ 7 ଲକ୍ଷ ଟଙ୍କା ଉଠେଇ ସାରିଛନ୍ତି। 56 ଜଣଙ୍କ ନାଁରେ ପ୍ରତି ଜଣଙ୍କ ପିଛା 26,000 ଟଙ୍କା ସାର୍ ଆସୁଛି ଟଙ୍କା। ମନରେଗା କାମର ଯେତେ ଜମି ପାଇଁ ସବୁ କାମ ଆସୁଛି, କେବେ ଜମି ଆମେ ଦେଖିନୁ, କୌଣସି କାମ ହେବାର କେବେ ଜାଣିନୁ। କେବେ ପଇସା କେଉଁ ରାସ୍ତାରେ କେମିତି ଆତ୍ମସାତ କରୁଛନ୍ତି ସେଇଟା ମଧ୍ୟ କେହି ଜାଣିପାରୁନାହାନ୍ତି। ଏ ଗାଁର ଲୋକ, ଏଇ ଗାଁର ଜମି କାମ ହେଇଥିବ, ଅଲଗା ଗାଁର ଲୋକ ଦ୍ୱାରା ପଇସା ବିଲ୍ କରୁଛନ୍ତି। ଆମେ ସବୁ ଜାଣିଛୁ ଯେ ଏମିତି ହେଉଛି ବୋଲି ସବୁ ଜାଣିଛୁ, କିନ୍ତୁ ଆମେ କୌଣସି ଅଫିସର ପାଖରେ ପହଞ୍ଚି କହିଲେ ମଧ୍ୟ କେହି କାହା କଥା ଶୁଣୁନାହାନ୍ତି। ଭଞ୍ଜନଗର ବ୍ଲକର କିଛି କର୍ମଚାରୀ ସହଯୋଗରେ ଚାଷୀଙ୍କ ଟଙ୍କା ହଡ଼ପ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଚାଷୀ ସମୂହ। ଅଣଚାଷୀଙ୍କ ଖାତାକୁ ଟଙ୍କା ପଠାଇ ମାଲେମାଲ ହେଉଛନ୍ତି କିଛି ଦଲାଲ ଓ ସରକାରୀ ବାବୁ। ସେପଟେ ଅଭିଯୋଗର ତଦନ୍ତ ହେବ କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଆତ୍ମସାତ ଆଜ୍ଞା, ଏ ଯେଉଁ ମନୋରଞ୍ଜନ ଟଙ୍କା ଆସୁଛି, ଏହା ଆମେ ଶୁଣିବାକୁ ପାଉଛୁ ଯେ ସବୁ 15 ଲକ୍ଷ ଆସିଛି, କିନ୍ତୁ ଅନ୍ୟ ଲୋକମାନଙ୍କ ସାଙ୍ଗରେ ସବୁ ଇଏ ବିଲ୍ କରୁଛନ୍ତି। କେଉଁଠି ହୁଡ଼ା କି ବିଲ, କେଉଁଠି ମରାମତି ଏହାର ଜାଣୁ। ଏବେ ଆମେ ସମସ୍ତେ ଟିକେ ପାଟିତୁଣ୍ଡ କରିବାରୁ ଏବେ 2 ଦିନ ହେଲା ଖାଲି JCB ଲଗେଇ କୋର୍ଟ ଟିକେ ଜଣେ ଉଖୁରି ଦେଉଛନ୍ତି, କିନ୍ତୁ ପଇସା ସବୁ ନୋଟ୍ କରୁଛନ୍ତି, କୁଆଡ଼େ ଯାଉଛି କିନ୍ ଯାଉଛି ଆମେ କିଏ କିଛି ଜାଣିପାରୁନୁ। ନିଶ୍ଚିତ ଭାବରେ ଆମର ଯେଉଁ ଜମିର ଉନ୍ନତିକରଣ ଅଛି, ମନରେଗାରେ ଏଇ ଆକ୍ଟିଭିଟି ନିଆଯାଉଛି, ଯେଉଁ ଚାଷୀ ଚାଷ ଜମିଗୁଡ଼ିକ ଅନୁର୍ବର ଅଛି ବା ଠିକ୍ ନାହିଁ, ତାର କେମିତି ସେ ତାର ଏଗ୍ରିକଲଚର ପ୍ରଡ଼କ୍ସନ୍ ବଢ଼ିବ ତାକୁ ନେଇକି ମନରେଗା ଯୋଜନାରେ ସବୁ ଚାଷୀମାନଙ୍କର ଜମିର ଉନ୍ନତିକରଣ କରାଯାଉଛି, ଚାଷୀ ଚୟନ କରାଯାଉଛି, ଯେଉଁମାନେ ଆପ୍ଲାଏ କରୁଛନ୍ତି ପଞ୍ଚାୟତରେ ଆଉ ଯେଉଁଟା ସୁଟେବୁଲ୍ ଅଛି ସେ ଅନୁସାରେ ତାକୁ ସ୍କ୍ରୁଟିନ୍ କଲାପରେ ଜିଲ୍ଲା ପରିଷଦକୁ ଦିଆଯାଉଛି ବ୍ଲକ୍ ମାଧ୍ୟମରେ, ଏବଂ ଜିଲ୍ଲା ପରିଷଦ ଆପଲ୍ କଲାପରେ ସେ ଚାଷୀକୁ ୱାର୍କଆଉଟ୍ ଦେବା କଥା। ଆଉ ଏଇଟା ହେଉଛି ଯେହେତୁ ଚାଷଟା କାମ ସରିଯାଇଛି, ସବୁ ଆକ୍ଟିଭିଟି ସରିଯାଇଛି, ତେଣୁ ଏଇଟା ହେଉଛି ପ୍ରକୃତ ସମୟ ଜମିର ଉନ୍ନତିକରଣ ପାଇଁ। ସେଇଟା ବିଡ଼ିଓଙ୍କୁ ଆମେ ପଚାରିବୁ ଯେ କାହିଁକି ଏମାନେ ଯୋଗ୍ୟ ଅଧିକାରୀ ଯିଏ ଅଛନ୍ତି ସେମାନେ ଆବେଦନ କରିଥିଲେ ତାଙ୍କ ଚାଷ ଜମି ଉନ୍ନତିକରଣ ପାଇଁ, କେଉଁ ପରିସ୍ଥିତିରେ ଏପର୍ଯ୍ୟନ୍ତ ସେଟା ହେଇପାରୁନି। ବିଡ଼ିଓଙ୍କ ସାଙ୍ଗରେ କଥା ହେଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ଚଞ୍ଚକତା କରି କେନ୍ଦ୍ରୀୟ ଟଙ୍କାକୁ ଚଳୁ କରିଦେଇଛନ୍ତି। ଦୁର୍ନୀତି ପଦାକୁ ଆସିବା ପରେ ଅଭିଯୋଗର ହେବ ତ ତଦନ୍ତ, ହରିଲୁଟ୍ ପଛରେ କିଏ? ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।